ଶ୍ରୀମନ୍ଦିରରେ ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ଏସ୍ଓପି। ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଭକ୍ତ 96 ଘଣ୍ଟା ଭିତରେ ଅର୍ଥାତ 4 ଦିନ ଭିତରେ କରାଇଥିବା କୋଭିଡ୍ ନେଗେଟିଭ୍ ରିପୋର୍ଟ ସହିତ ପରିଚୟପତ୍ର ଆଣିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହୋଇଥିବା କିଓସ୍କରେ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ନିଜର ଫଟୋଗ୍ରାଫି କରିବା ସହିତ ହାତକୁ ସାନିଟାଇଜ୍ କରିବେ। କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ନୂଆ ଏସ୍ଓପି ଜାରି କରାଯାଇଛି ଶ୍ରୀମନ୍ଦିର ପାଇଁ, ଯେଉଁ ଭକ୍ତମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ 96 ଘଣ୍ଟା ଭିତରେ ସେମାନଙ୍କର କୋଭିଡ୍ ରିପୋର୍ଟ ନେଗେଟିଭ୍ ହୋଇଥିବା ଦରକାର, ତା ସହିତ ଅନ୍ୟାନ୍ୟ ଗାଇଡ୍ଲାଇନ୍ ବି ଜାରି କରାଯାଇଛି। ତ କ'ଣ ବିଧି ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନେ ଯେମିତି ଠାକୁରଙ୍କ ଯାଇ ଦର୍ଶନ କରିପାରିବେ ସୁରୁଖୁରୁରେ? ନୀଳିମା, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ନୂତନ ମାର୍ଗଦର୍ଶିକା ବା ଏସ୍ଓପି ଜାରି କରିଛି। ଆପଣ ଜାଣିଛନ୍ତି, ଆଜିଠାରୁ ରାଜ୍ୟ ବାହାର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ କୋଭିଡ୍ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ, ଆର୍ଟିପିସିଆର୍ ଟେଷ୍ଟ ରିପୋର୍ଟ ନେଇକି ଆସିବେ, ତାହା ପୁଣି 4 ଦିନ ଭିତରେ ଅର୍ଥାତ୍ 96 ଘଣ୍ଟା ଭିତରେ। ଆମେ ଅଛୁ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, ଯେଉଁଠି ବ୍ୟାରିକେଟିଂର ସିଷ୍ଟମ୍ କରାଯାଇଛି। ଆପଣମାନେ ନୀଳିମା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେବଳ ରାଜ୍ୟ ବାହାର ଲୋକମାନେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ଯେଉଁମାନେ ରାଜ୍ୟ ବାହାରୁ ଓଡ଼ିଶା ବାହାରୁ ଆସିବେ ସେମାନେ ଆର୍ଟିପିସିଆର୍ର ନେଗେଟିଭ୍ ରିପୋର୍ଟ ନେଇକି ଆସିବେ। କିନ୍ତୁ ଯେଉଁ ଓଡ଼ିଶା ଭିତରେ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ କିମ୍ବା ଜିଲ୍ଲା ଭିତରୁ ଯେଉଁ ଲୋକମାନେ ହୁଅନ୍ତୁ କିମ୍ବା ଓଡ଼ିଶା ଭିତରେ ଯେଉଁ ଯେକୌଣସି ଜିଲ୍ଲାର ଲୋକମାନେ ହୁଅନ୍ତୁ, ସେମାନଙ୍କ ପାଇଁ କେବଳ ଆମେ କହିପାରିବା ପରିଚୟପତ୍ର ଟିକେ ବାଧ୍ୟତାମୂଳକ କରାଯାଇଛି। ସେମାନେ ସେମାନଙ୍କର ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଏ ତମାମ ପରିଚୟପତ୍ର ଦେଖାଇକି ବର୍ତ୍ତମାନ ଏଇ ବ୍ୟାରିକେଡ୍ ମାଧ୍ୟମରେ ଏଣ୍ଟ୍ରି କରୁଛନ୍ତି। ତ ନିହାତି ଭାବରେ ଆମେ ମଧ୍ୟ ଆହୁରି ତାଜା ଦୃଶ୍ୟ ଦେଖିବୁ, ଯେହେତୁ ଆପଣ ଜାଣିଛନ୍ତି ଯେଉଁ କିଓସ୍କର ବ୍ୟବସ୍ଥା, ଆପଣ ଜାଣିଛନ୍ତି ନୀଳିମା, ଜାନୁଆରୀ 3 ତାରିଖରେ ଯେତେବେଳେ ଶ୍ରୀମନ୍ଦିର ଖୋଲିଥିଲା, ଜାନୁଆରୀ 3 ତାରିଖରେ କୋଭିଡ୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିଲା ଏବଂ ଜାନୁଆରୀ 3ରୁ ଜାନୁଆରୀ 21 ଅର୍ଥାତ୍ 18 ଦିନ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଲାଗୁ କରାଯାଇଥିଲା। ଆଜି ମଧ୍ୟ ସମାନ ଢାଞ୍ଚାରେ ପୁନର୍ବାର ରାଜ୍ୟ ବାହାରୁ ଯେଉଁ ଭକ୍ତ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ କିଓସ୍କ କରାଯାଇଛି, ସମୁଦାୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ 4 ଗୋଟି କିଓସ୍କ କରାଯାଇଛି, ସେ କିଓସ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ନିଜ ନିଜର କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଉଛନ୍ତି ଏବଂ ଆମେ କହିପାରିବା ଫଟୋଗ୍ରାଫି କରୁଛନ୍ତି। ଇଏ ହେଉଛି 1 ନମ୍ବର କିଓସ୍କର ଦୃଶ୍ୟ ଆମେ ନୀଳିମା ଦେଖାଉଛୁ। ଆପଣ ଦେଖୁଛନ୍ତି ଫର୍ ଆଉଟସାଇଡ୍ ଟେଷ୍ଟ ଡିଭୋଟିଜ୍, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର ନେଗେଟିଭ୍ ରିପୋର୍ଟକୁ ଏଠାରେ ସେମାନେ ପ୍ରଦାନ କରୁଛନ୍ତି, ସେମାନଙ୍କର ଫଟୋଗ୍ରାଫି କରାଯାଉଛି ଏବଂ ଆମେ କହିପାରିବା ଆହୁରି ପ୍ରତିକ୍ରିୟା ନେବା। ସାର୍ ଜୀ, କ୍ୟା କ୍ୟା ଲାନା ପଡ଼େଗା ଆପକୋ? कोरोना सर्टिफिकेट एंड आधार कार्ड और क्या लाएंगे? बस यही दोनों होना सही हो जाएगा। ये व्यवस्था ठीक है आपको लगता है? ठीक है, ठीक है। ଯାହା ଶୁଣୁଥିଲେ ସମସ୍ତେ ବ୍ୟବସ୍ଥାକୁ ପ୍ରଶଂସା କରୁଛନ୍ତି, କାରଣ କରୋନା ସଂକ୍ରମଣ ଦ୍ରୁତ ଗତିରେ ଯେଉଁଭଳି ଭାବେ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଶ୍ରୀମନ୍ଦିର ନୀଳିମା ଆପଣ ଜାଣିଛନ୍ତି 10ରୁ ଉର୍ଦ୍ଧ୍ୱ ସେବାୟତ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହେଲେଣି ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ କରୋନାରେ ଆକ୍ରାନ୍ତ ହେଲେଣି। ସେଥିପାଇଁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପ୍ରଥମ 1 ନମ୍ବର କିଓସ୍କରେ ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ନେଗେଟିଭ୍ ରିପୋର୍ଟ ଦେଖିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ବାକି ଯେଉଁ 2 ନମ୍ବର 3 ନମ୍ବର 4 ନମ୍ବର କିଓସ୍କ ରହିଛି, ଏଠାରେ ଜିଲ୍ଲାର ଲୋକ, ସ୍ଥାନୀୟ ବାସିନ୍ଦା ଏବଂ ଓଡ଼ିଶା ଭିତରର ଲୋକମାନେ ସେମାନେ ସମସ୍ତେ ନିଜ ନିଜର ଫଟୋ ପରିଚୟପତ୍ର ଆଣୁଛନ୍ତି। ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ତାଙ୍କ ଫଟୋ ପରିଚୟପତ୍ରକୁ ସ୍କାନିଂ କରାଯାଉଛି। ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ସେମାନଙ୍କ ଫଟୋଗ୍ରାଫି କରାଯାଉଛି ଏବଂ ଯେତେବେଳେ ସେମାନଙ୍କ ଫଟୋଗ୍ରାଫି ସରିବ ସେମାନେ ମଧ୍ୟ ହାତକୁ ସିଧାସଳଖ ସାନିଟାଇଜ୍ କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କିଓସ୍କ ନମ୍ବର 2ରେ ଯେଉଁ ଓଡ଼ିଶା ଭିତର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଇଛି ଏବଂ ସେମାନେ ମଧ୍ୟ ସିଧାସଳଖ ଫଟୋଗ୍ରାଫି କରିବା ପରେ ହାତକୁ ସାନିଟାଇଜ୍ କରିବେ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ସାନିଟାଇଜର ବ୍ୟବସ୍ଥା ବ୍ୟାପକ ଭାବରେ କରାଯାଇଛି। କରୋନା ସଂକ୍ରମଣକୁ କିଭଳି ଭାବେ ରୋକି ହେବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ନିଶ୍ଚିତ ଭାବରେ ଏହା ସବୁରି ମହଲରେ ସ୍ୱାଗତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ଆସନ୍ତା 19 ତାରିଖ ପରଠୁ ଆମେ କହିପାରିବା, ଯେହେତୁ ଆଜି 19 ତାରିଖ, ଆଜିଠାରୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ସମସ୍ତଙ୍କ ପାଇଁ ଲାଗୁ କରାଗଲା ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ 24 ତାରିଖଠାରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ଶ୍ରୀମନ୍ଦିରକୁ ବନ୍ଦ କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସାନିଟାଇଜ୍ ପ୍ରକ୍ରିୟା ମଧ୍ୟ ବ୍ୟାପକ ଭାବରେ ଚାଲିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସାନିଟାଇଜ୍ କରୁଛନ୍ତି ଏବଂ ଯେଉଁ ଏସ୍ଓପି ଜାରି କରାଯାଇଛି, ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଆମେ କହିପାରିବା ପାନ ଖାଇପାରିବେ ନାହିଁ, ପଲିଥିନ୍ ଧରିପାରିବେ ନାହିଁ, ଦୀପ ଲଗେଇ ପାରିବେ ନାହିଁ ଏବଂ ଗୋଟିଏ ଜାଗାରେ ଏକାଠି ହେଇପାରିବେ ନାହିଁ। କିନ୍ତୁ ନୀଳିମା, ସବୁଠୁ ବଡ଼ କଥା ହେଉଛି, କୋଭିଡ୍ କଟକଣାକୁ ବେଶ୍ ପ୍ରାଧାନ୍ୟ ଦିଆଯାଇଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମୁହଁରେ ମାସ୍କ ପରିଧାନ କରିବେ, ଶ୍ରୀମନ୍ଦିର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆହୁରି ମଧ୍ୟ ଆମେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁ କିଓସ୍କ ପାଖରେ ଯେଉଁ ସାନିଟାଇଜର୍ର ବ୍ୟବସ୍ଥା କରାଯାଇଛି, ସମସ୍ତେ ସାନିଟାଇଜର୍କୁ ବର୍ତ୍ତମାନ ହାତରେ ଲଗାଉଛନ୍ତି। ତ ନିଶ୍ଚିତ ଭାବରେ ସବୁରି ମହଲରେ ଏହାକୁ ସ୍ୱାଗତ କରାଯାଇଛି ଏବଂ ଏହି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ରହିବ କି ଭକ୍ତ ଶ୍ରଦ୍ଧାଳୁ ପୁଣି କ୍ଷୋଭ ପ୍ରକାଶ କରିବେ। ଆପଣ କହିଲେ କି ଶ୍ରୀମନ୍ଦିର ଭିତରେ ସୋସିଆଲ ଡିଷ୍ଟାନ୍ସିଂ, ଆମେ ଜାଣିଛେ ଶ୍ରୀମନ୍ଦିର ଭିତରେ କେମିତି ଠାକୁରଙ୍କୁ ଦର୍ଶନ କରାଯାଏ, ତେଣୁ ଯେତେବେଳେ ବ୍ୟାରିକେଡ୍ କ୍ରସ୍ କରି ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି, ସେମାନଙ୍କ ମନ୍ଦିର ଭିତରେ ବି ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି ତାକି ସେମାନେ କିଛି ଲୋକ ଯିବେ ବା ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ରହିବ ନା ପୁରା ଟୋଟାଲି ଯେମିତି ଦର୍ଶନ କରାଯାଏ ନର୍ମାଲ ଦିନମାନଙ୍କରେ ସେମିତି ବ୍ୟବସ୍ଥା କରାଯାଇଛି? ତାହେଲେ ଯଦି ସେମିତି କରାଯାଏ ତାହେଲେ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରାଯିବ?
देखो नीलिमा श्रीमंदिर भितर सोशल डिस्टेंसिंग मेंटेन करबा ते सहज नै कारण समस्त भक्त श्रद्धा को इच्छा थाए केते बेले से माने महाप्रभु को आखिरे आखि मिसेबे रत्न सिंहासन रे महाप्रभु को दर्शन करबे जेहेतु वर्तमान भितर काठ दर्शन नीलिमा बंद होई जाइछि केवल बाहर काठ दर्शन जारी रहिछि एवं जो कथा अपन पचारिले समस्त भक्त श्रद्धालु श्रीमंदिर प्रशासन कार्यालय ठार होइतिबा बैरिकेड माध्यम रे निज निजर परिचय पत्र कि एवं निज निज नेगेटिव रिपोर्ट जो माने राज्य बाहर आछन देखौछथि किंतु श्रीमंदिर भितर बेले जेते बेले महाप्रभु को पाखु से माने दर्शन करबा को जिबे श्रीमंदिर भितर जो ब्यारिकेटिंग रा व्यवस्था कराइछि सेई ब्यारिकेटिंग रे समस्त लाइन लगे ठियाबे किंतु ब्यारिकेट रे सोशल डिस्टेंसिंग मेंटेन करबा बहुत होय निलिमा एते सहज नुओ तो निश्चित भाबरे कहि परे भक्त सदल माने खाली जे राज्य बाहर ही कोविड व्यापुछि तान हुए आमे जदि आमो राज्य कथा कहबा मध्य बहु मात्रा रे हुए बढी चलछि वर्तमान कोरोना संक्रमण तनो जेहेतु बाहर जो माने दर्शनार्थी रहिछन्ते सेमानक पई 96 घंटा भितरे आरटीपीसीआर टेस्ट नेगेटिव रिपोर्ट बाध्यतामूलक कराइछि एवं अन्य पटे जेहेतु ओडिसा रे अधिक मात्रा संक्रमण बढछि तनो परवर्ती मुहूर्त रे किछि नियम बदली पारे कि कारण देखो ओडिसा रही लोक जिला भितर जिला बाहर आसुवा लोक से बाध्यतामूलक करा जाए ना देखो नीलिमा जो प्रश्न आप पचारे केवल राज्य बाहर जो भक्त मैंने आई कोविड नेगेटिव रिपोर्ट को बाध्यतामूलक करवर्त परिस्थिति परिवर्तन स्थिति देखिए आम कहीपर श्रीमंदिर प्रशासन बोध हुए कठोर निष्पत्ति नहीं पारती समस्त भक्त श्रद्धालु कोविड नेगेटिव रिपोर्ट बोध हुए कारण आप देखते पूरी में बर्तमान तीन जन छुईला कोरोना आक्रांत संख्या और श्रीमंदिर अनेक सेवायत आक्रांत है पर सदस्य आक्रांत है जहाँफल महाप्रभु नीतिकांति गभीर मात्रा में प्रभाव पड़ा जथेष संभावना रही है तो परिवर्तित परिस्थिति रे श्रीमंदिर प्रशासन कोन आगामी दिन रे श्रीमंदिर प्रशासन पक्षरु कोन निष्पत्ति निया जाउछि किंतु वर्तमान जा रहिछि नुवा एसओपी आसीछि जो माने राज्य बाहर आछन्ते श्रद्धालु सेमानक पई 96 घंटा भितरे अर्थात 4 दिन भितरे आरटीपीसीआर नेगेटिव रिपोर्ट को बाध्यतामूलक करा जाइछि एभली विधि व्यवस्था भितरे भक्त माने श्रीमंदिर जे महाप्रभुंकर दर्शन करछन्ते धन्यवाद आलोक केरेटलाम प्रतिनिधि आलोक आशुतोष।